ଆମେ ସବୁଦିନ ଗୋଟେ ମେସିନ୍ ବ୍ୟବହାର କରୁ, କିନ୍ତୁ କେବେ ଭାବିଛ କି ଏହା ଭିତରେ ପ୍ରକୃତରେ କ'ଣ ଅଛି? ହଁ, ଆମେ କମ୍ପ୍ୟୁଟର କଥା ହିଁ କହୁଛୁ। ତେବେ ଚାଲନ୍ତୁ, ଆଜି ଏହାର ଭିତରି କଥାକୁ ଏକଦମ ସରଳ ଭାଷାରେ ବୁଝିବା। କେବେ ମନକୁ ଆସିଛି କି ଟେବୁଲ ଉପରେ ଥିବା ସେହି ବାକ୍ସ କିମ୍ବା କୋଳରେ ଥିବା ଲ୍ୟାପଟପ୍ ଭିତରେ ପ୍ରକୃତିରେ ଚାଲେ କ'ଣ? ସତ କହିବାକୁ ଗଲେ ଏଇଟା ଖାଲି ଗୋଟେ ମେସିନ୍ ନୁହେଁ, ଏହା ଭିତରେ ଗୋଟେ ପୂରା ଦୁନିଆ ଅଛି। ଆଉ ବିଲକୁଲ ଚିନ୍ତା କରନ୍ତୁନି, ଏହାକୁ ଆମେ ବେଶୀ ଜଟିଳ କରିବାନି। ଆଗକୁ କିଛି ମିନିଟ୍ ଭିତରେ ଆମେ ଏଇ ମେସିନ୍ର ଗୋଟେ ଗୋଟେ ପାର୍ଟକୁ ଖୋଲି ଦେଖିବା ଆଉ ଏକଦମ ସହଜ ଭାଷାରେ ସବୁକିଛି ବୁଝିବା। ତେବେ ସବୁଠୁ ପ୍ରଥମ ପ୍ରଶ୍ନ ହେଲା, କମ୍ପ୍ୟୁଟର ପ୍ରକୃତରେ କ'ଣ? ଆଉ ଜାଣନ୍ତି, ଯେକୌଣସି କମ୍ପ୍ୟୁଟର ମୂଳତଃ ଦୁଇଟି ମୁଖ୍ୟ ଜିନିଷକୁ ନେଇ ତିଆରି। ଯଦି ଆମେ ବୈଷୟିକ ଭାବେ କହିବା, ତାହେଲେ କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍। ଏହାର କାମ ହେଲା ଡାଟା ବା ତଥ୍ୟ ନେବା, ତାକୁ ନିଜ ପାଖରେ ରଖିବା, ତା ଉପରେ କାମ କରିବା ଆଉ ଶେଷରେ ଆମକୁ ଗୋଟେ ଫଳାଫଳ ବା ଆଉଟପୁଟ୍ ଦେବା। ବାସ୍, ଏତିକି ହିଁ ତାର ମୂଳ କାମ। ଆସନ୍ତୁ, ଏହାକୁ ଗୋଟେ ମଜାଦାର ଉଦାହରଣରେ ବୁଝିବା। ଭାବିନିଅନ୍ତୁ, ହାର୍ଡୱେର୍ ହେଉଛି କମ୍ପ୍ୟୁଟରର ଶରୀର, ଯେମିତିକି ମନିଟର, କିବୋର୍ଡ, ମାଉସ୍, ଯାହାକୁ ଆମେ ଛୁଇଁ ପାରିବା। ଆଉ ସଫ୍ଟୱେର୍ ହେଉଛି ତାର ଆତ୍ମା କିମ୍ବା ମସ୍ତିଷ୍କ। ଏହି ଆତ୍ମା ହିଁ ଶରୀରକୁ କହେ କି କ'ଣ କରିବାକୁ ହେବ। ତେବେ ଶରୀର ବିନା ଆତ୍ମାର କିଛି କାମ ନାହିଁ, ଆଉ ଆତ୍ମା ବିନା ଶରୀର ତ ପୁରା ନିର୍ଜୀବ। ଠିକ୍ ଅଛି, ତେବେ ଚାଲନ୍ତୁ ଏବେ କମ୍ପ୍ୟୁଟରର ଶରୀର ମାନେ ହାର୍ଡୱେର୍ର ମୁଖ୍ୟ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଟିକେ ଭଲ ଭାବରେ ଜାଣିବା। ସବୁଠୁ ଆଗରେ ଆସେ ସିପିୟୁ, ଯାହାକୁ ଆମେ କମ୍ପ୍ୟୁଟରର ମସ୍ତିଷ୍କ ବୋଲି କହିପାରିବା। ଆମେ ଯାହା ବି ନିର୍ଦ୍ଦେଶ ଦେଉ, ଏହା ତାକୁ ହିଁ ପ୍ରୋସେସ୍ କରେ। ଆଉ ଏହାର ସ୍ପିଡ୍ ମପାଯାଏ ଗିଗାହର୍ଜ, ମାନେ ଗିଗାହର୍ଜରେ। ସିଧା କଥା, ଯେତେ ଅଧିକ ଗିଗାହର୍ଜ, କମ୍ପ୍ୟୁଟର ସେତେ ଶୀଘ୍ର ଚିନ୍ତା କରିପାରିବ। ଏବେ ଆସିଲା ର୍ୟାମ୍। ଏହାକୁ ଆମେ କମ୍ପ୍ୟୁଟରର ୱାର୍କିଂ ଟେବୁଲ ବା ୱାର୍କ ବେଞ୍ଚ କହିପାରିବା। ସିପିୟୁକୁ ଯେତେବେଳେ ଯେଉଁ ଡେଟା ତୁରନ୍ତ ଦରକାର ପଡ଼େ, ର୍ୟାମ୍ ତାକୁ ପାଖରେ ରଖିଥାଏ। ହେଲେ ମନେ ରଖନ୍ତୁ, ଏଇଟା ଗୋଟେ ଅସ୍ଥାୟୀ ମେମୋରି, ମାନେ କମ୍ପ୍ୟୁଟର ବନ୍ଦ ହେଲା ମାନେ ଏଥିରେ ଥିବା ସବୁକିଛି ଡିଲିଟ୍ ହୋଇଯାଏ। ଯେତେ ଅଧିକ ର୍ୟାମ୍, କମ୍ପ୍ୟୁଟର ସେତେ ଅଧିକ କାମ ଏକା ସାଙ୍ଗରେ ବିନା ଅଟକି କରିପାରିବ। ତାହେଲେ ଡାଟା ସବୁଦିନ ପାଇଁ ରହେ କେଉଁଠି? ସେଇଟା ରହେ ଷ୍ଟୋରେଜ୍ ଡିଭାଇସ୍ରେ, ଯାହାକି କମ୍ପ୍ୟୁଟରର ଗୋଟେ ଫାଇଲ୍ କ୍ୟାବିନେଟ୍ ଭଳି। ଏହା ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଲା ପୁରୁଣା ଟେକ୍ନୋଲୋଜିର ଏଚ୍.ଡି.ଡି, ଯେଉଁଥିରେ ଗୋଟେ ଡିସ୍କ ଘୁରୁଥାଏ ଆଉ ସେଇଟା ଟିକେ ଧୀର। ଆଉ ଅନ୍ୟଟି ହେଲା ନୂଆ ଏସ୍ଏସ୍ଡି, ଯେଉଁଟା ଚିପ୍ ଉପରେ କାମ କରେ ଆଉ ବହୁତ ବହୁତ ଫାଷ୍ଟ। ଏବେ ଦେଖନ୍ତୁ ଏହି ସଂଖ୍ୟାକୁ। ଏସ୍ଏସ୍ଡି ଗୋଟେ ଏଚ୍.ଡି.ଡିର ତୁଳନାରେ ପାଖାପାଖି 10 ଗୁଣ ଅଧିକ ବେଗରେ କାମ କରିପାରେ। ଏହାର ଅର୍ଥ କ'ଣ ଜାଣନ୍ତି? ଆପଣଙ୍କର କମ୍ପ୍ୟୁଟର ମିନିଟ୍ ମିନିଟ୍ ଅପେକ୍ଷା ନ କରି କିଛି ସେକେଣ୍ଡରେ ହିଁ ଷ୍ଟାର୍ଟ ହୋଇଯିବ, ଆଉ ଆପ୍ଲିକେସନଗୁଡ଼ିକ ବି ଆଖି ପିଛୁଳାକେ ଖୋଲିଯିବ। ବାସ୍, ଏହି ଗତିର ଫରକଟା ହିଁ ବହୁତ ବଡ଼। ଠିକ୍ ଅଛି, ତାହେଲେ ଆମେ ଶରୀର ବିଷୟରେ ତ ଜାଣିଗଲେ। ଏବେ ଚାଲନ୍ତୁ, କମ୍ପ୍ୟୁଟର ଆତ୍ମା ମାନେ ସଫ୍ଟୱେର୍ ବିଷୟରେ କଥା ହେବା, ଯିଏ ଏ ଶରୀରକୁ ଜୀବନ ଦିଏ। ସବୁ ସଫ୍ଟୱେର୍ ଭିତରେ ସବୁଠୁ ଜରୁରୀ ହେଉଛି ଅପରେଟିଂ ସିଷ୍ଟମ ବା ଓଏସ୍। ଏହାକୁ ଆପଣ ଜଣେ ମ୍ୟାନେଜର ବୋଲି ଭାବିପାରିବେ। ଏହାର କାମ ହେଲା କମ୍ପ୍ୟୁଟରର ସବୁ ହାର୍ଡୱେର୍ ପାର୍ଟସ୍, ଯେମିତିକି ସିପିୟୁ, ର୍ୟାମ୍, ଷ୍ଟୋରେଜ୍, ସମସ୍ତଙ୍କ ଭିତରେ ତାଳମେଳ ରଖିବା, ଯାହାଫଳରେ ସେମାନେ ଏକାଠି କାମ କରିପାରିବେ, ଯେମିତିକି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 11 କିମ୍ବା ଆପଲ୍ର ମ୍ୟାକ୍ ଓଏସ୍। ବହୁତ ବଢ଼ିଆ। ଚାଲନ୍ତୁ, ଏବେ ଆଗକୁ ବଢ଼ିବା ଆଉ ଦେଖିବା କମ୍ପ୍ୟୁଟର କେମିତି ଚିନ୍ତା କରେ ଆଉ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରେ। ଆମେ ତ ଓଡ଼ିଆ କିମ୍ବା ଇଂରାଜୀରେ କଥା ହେଉଛେ, କିନ୍ତୁ କମ୍ପ୍ୟୁଟର ସେ କୋଉ ଭାଷା ବୁଝେ? ଏଇଟା ଗୋଟେ ବହୁତ ମୌଳିକ ପ୍ରଶ୍ନ। ଆଉ ଏହାର ଉତ୍ତର ହେଉଛି ବାଇନାରୀ କୋଡ୍। କମ୍ପ୍ୟୁଟର କେବଳ ଦୁଇଟା ହିଁ ସଂଖ୍ୟା ବୁଝେ, 0 ଆଉ 1। ଆମେ ସ୍କ୍ରିନ୍ରେ ଯାହା ବି ଦେଖୁଛେ ନା, ସେ ଗୀତ ହେଉ, ଫଟୋ ହେଉ କି ଭିଡିଓ, ସବୁକିଛି ଏହି 0 ଆଉ 1ର ଗୋଟେ ଜଟିଳା ସମାହାର। ଏହା ଭାବିବାକୁ ହିଁ ଆଶ୍ଚର୍ଯ୍ୟ ଲାଗେ। ଏହି ଭାଷାର ସବୁଠୁ ଛୋଟ ୟୁନିଟ୍କୁ କୁହାଯାଏ ବିଟ୍। ଗୋଟେ ବିଟ୍ ମାନେ ହେଉଛି ଗୋଟେ 0 କିମ୍ବା ଗୋଟେ 1। ଆଉ ଯେତେବେଳେ ଏମିତି 8ଟା ବିଟ୍ ଏକାଠି ହୁଏ, ତାକୁ କୁହାଯାଏ ଗୋଟେ ବାଇଟ୍। ଏମିତି କରି କରି ହିଁ ଡେଟା ତିଆରି ହୋଇଥାଏ। ଆଜିକାଲିର କମ୍ପ୍ୟୁଟରଗୁଡ଼ିକର ଆଉ ଗୋଟେ ବଡ଼ କ୍ଷମତା ହେଉଛି ମଲ୍ଟିଟାସ୍କିଂ, ମାନେ ସେମାନେ ଏକା ସାଙ୍ଗରେ ଅନେକ କାମ ସମ୍ଭାଳି ପାରନ୍ତି। ଯେମିତିକି ଆମେ ଗୀତ ଶୁଣିବା ସହିତ ଇଣ୍ଟରନେଟ୍ ବ୍ରାଉଜ୍ କରିପାରିବା ଆଉ ସେହି ସମୟରେ ଟାଇପିଂ ବି କରିପାରିବା। ଆଉ ହଁ, କମ୍ପ୍ୟୁଟରଗୁଡ଼ିକ ଏକା ନୁହନ୍ତି, ସେମାନେ ନେଟୱାର୍କ ଜରିଆରେ ପରସ୍ପର ସହ ଯୋଡ଼ି ହୋଇ ରହିଥାନ୍ତି। ଲ୍ୟାନ୍ ହେଉଛି ଗୋଟେ ଛୋଟା ଏରିଆର ନେଟୱାର୍କ। ଯେମିତିକି ଆମ ଘର କିମ୍ବା ଅଫିସ୍। କିନ୍ତୁ ୱାନ୍ ହେଉଛି ଗୋଟେ ବହୁତ ବଡ଼ ଅଞ୍ଚଳର ନେଟୱାର୍କ, ଯେମିତିକି ଗୋଟେ ଦେଶ କିମ୍ବା ପୁରା ଦୁନିଆ। ଆଉ ଇଣ୍ଟରନେଟ୍ ହେଉଛି ସବୁଠାରୁ ବଡ଼ ୱାନ୍ର ଉଦାହରଣ। ଆମେ କମ୍ପ୍ୟୁଟରର ଶରୀର ଆଉ ଆତ୍ମା ବିଷୟରେ ଜାଣିଲେ, କିନ୍ତୁ ଏହି ଡିଜିଟାଲ ଶରୀର ଆଉ ଆତ୍ମାକୁ ସୁରକ୍ଷିତ ରଖିବା ବି ତ ସେତିକି ହିଁ ଜରୁରୀ, ନୁହେଁ କି? ଏଥିପାଇଁ ଦୁଇଟି ମୁଖ୍ୟ ସୁରକ୍ଷା ଉପକରଣ ରହିଛି। ଗୋଟିଏ ହେଲା ଆଣ୍ଟିଭାଇରସ୍, ଯାହା କମ୍ପ୍ୟୁଟରକୁ କ୍ଷତିକାରକ ସଫ୍ଟୱେରରୁ ବଞ୍ଚାଏ, ଆଉ ଦ୍ୱିତୀୟଟି ହେଲା ଫାୟାରୱାଲ୍, ଯାହା ଗୋଟେ ଡିଜିଟାଲ ସିକ୍ୟୁରିଟି ଗାର୍ଡ ଭଳି କାମ କରେ ଆଉ ବାହାରୁ କୌଣସି ଅଜଣା ଜିନିଷକୁ ଭିତରକୁ ପଶିବାକୁ ଦିଏନି। ତେବେ ଆଜି ଆମେ କମ୍ପ୍ୟୁଟରର କିଛି ମୌଳିକ କଥା ବୁଝିଲେ, କିନ୍ତୁ ଏଇଟା କେବଳ ଆରମ୍ଭ। ଏହି ଜ୍ଞାନକୁ ଆଧାର କରି କେବେ ଭାବିଛନ୍ତି କି ଆଗାମୀ ପିଢ଼ିର କମ୍ପ୍ୟୁଟର କେମିତି ହେବ? କ'ଣ ସେଗୁଡ଼ିକ କ୍ୱାଣ୍ଟମ୍ କମ୍ପ୍ୟୁଟର ହେବ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଚାଳିତ ହେବ? ଭବିଷ୍ୟତ ବହୁତ ରୋମାଞ୍ଚକର ହେବାକୁ ଯାଉଛି। ଏ ବିଷୟରେ ଟିକେ ଚିନ୍ତା କରନ୍ତୁ।